નમસ્કાર, હું સુમિત્રા. આપણો વાઈન્કુ સ્વાગત કરું છું ચેનલકુ. આ વાજરાઈ નવા વિડીયોકુ આશા કરે આપણ માટે સમસ્ત બહુત ભલરે થીબે. મધ્ય બહુત ભલરે અછી. તો આજે હોઉચી 30 તારીખ. હું આજે સ્ટાર્ટ કરું છું મો વ્લોગ. રાતી નહીં, સંધ્યા 7 હેલાઈ. તો હું દેખુલી, એકચ્યુઅલી આમરી વ્લોગ દેખુલી, મીઠીર છુઆ જોદન જન્મ હતા સે વ્લોગટા દેખુલી. તો આજે હોઉચી 30 તારીખરે આંકર થીલા ઇવેન્ટ, મને કોણ ગોટે ડીજે નાઇટ ટાઈપ્ર હોઉચી આમર એ ઘર પચગર જો પડિયારે. તો સી આજ ગેસ્ટ જઈ તાંક સહિત મો ભાઈ આઉ મિકુ, મને મો દિયર દીજણ સી બી જઈ. તો આજે સે દીજણ આજે ઘરે રહીબે. તો માંકુ કહેલી કે છુઆગુડા રહીબે કાલી 31 તારીખ, જેતુ આજે રાતે ખિયાપિયા કરી સે કાલ સકાળે જીવે ઘરકુ. તો હું કહી ચિકેન ટીએ નહીં આસુ, સે કિલો ચિકેન નહીં આસલે. સેથી મું આજે તાંપાઈ ટીએ સ્પેશિયાલ કોણ રાઇસ કરીદેવી, અરુઆ ભાત, મને ગોટે મને કેસર કાશ્મીર બોલી ચાઉળ અછી ગોટે, મને સે ચાઉળર ભાતટા બહુ બઢિયા લાગે. તો સે ભાત કરીબી, તેન ચિકેન કસા ટાઈપ્ર કરીબી, આ ગોટે ચિકેન શોરબા કહેતી, સેટા સૂપ હિસાબરે પી પારિબો, થંડા મને જદી હેઇતિબ બહુ ભલ. સેતપઈ હાડવાલા ચિકેન પડીકે સેટા પ્રેશરરે કરાજે. તો હું સેટા આજે બનેવી. તો ભાવિલે આપણમાનંક સહિત રેસીપીટા બી શેયાર કરીદે. સેટા એકચ્યુઅલી મો રેસીપી નુહ, સેટા મો ઇન્સ્ટાગ્રામરુ દેખીલી. તો હું ભાવિલી કે કરીબી સેટા, તો હું ભાવિલી સેટા શેયાર કરીબી આજે આપણમાનંક સહિત. આપણમાને દેખંતુ, જદી ભલ લાગિબ વ્લોગટી દેન લાઇક કરીદે. તો ચાલંતુ રોસીવાસ કરીએ આઉ. તો દેખીપાર્થું મું જો ચાઉળ કથા કહુલી, એ ચાઉળ આપણમાને જો બડ઼ લંબા ચાઉળ જોટા બિરિયાની ચાઉળ કહેતી, સેટા કાંઈકી લોકોને એતે ખાઇવાકુ પસંદ કરતી મું જાણીની. કિંતુ બિરિયાની હો કિંવા નર્મલ ભાત જદિ બનાવું, એ છોટ દાના ચાઉળરે બનાવું, મને ભાતટા ખાઇવારે ગોટે શાંતિ લાગિબ. સે લંબા ચાઉળરે બિલકુલ શાંતિ લાગેની કે મને ખાઇવાકુ ઈચ્છા હોયની બેસી. કિંતુ એ ચાઉળ બહુત ટેસ્ટી લાગે. આકુ આપણમાને દોકાન નર્મલ ગ્રોસરી સ્ટોરકુ જીવે, કહેવે કેસર કાશ્મીર ચાઉળ દિઓ, એ 60 ટકા પડે બધે કિલો, 60 કે 65 ટકા ભીતરે. આકુ આણીકી થરે બિરિયાની કરંતુ, યા ફિર નર્મલ પ્લેન રાઇસ ભાત કરીકિ મટન કિંવા ચિકન તરકારી લગાઇ ખાંતુ, બહુત બઢિયા લાગે એ ચાઉળર ભાતટા. હું એઠુ મોર ભાત બસાઇ દેઇચી. તાપરે એઠુ તરકારી પાઇબી તેલ પકાઇ સારિલିଣି, તેલટା ટିକେ ગରମ. ଆଗ କ'ଣ କରିବି ନା, ପ୍ରଥମେ ଚିକେନ ତରକାରୀଟା ବସେଇଦେବି, ତେଣି ଭାତ ଜଲ୍ଦି ହେଇଯିବ ନା. ଭାତଟା କାଢ଼ିକି ଏଇ ଗ୍ୟାସ୍ରେ ଏଇଠି ସେଇ ଚିକେନ ଶୋରବାଟା ବସେଇଦେବି. ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତରକାରୀ ଆଗ କରିଦେବା. ମୁଁ ସେ ପାଖେ ରୋଷେଇ କରୁଥିଲି, ଆସିକି ଦେଖିଲା କ'ଣ ମୋ ଝୁଅ ମନକୁ ମନକୁ ନିଜେ ନିଜେ ଆସିକି କ୍ଷୀର ଦେଉଛି. ମୋ ଧନୁଟା କେତେ ଭଲ ମା, ମୋ ଧନୁଠୁ ଭଲ ମା କେହି ନୁହଁ, ବହୁତ ଭଲ ମା ମୋର. ମୋ ଧନୁଟା ତା ପାଟିରେ ଟିକେ କ'ଣ ହେଇଛି, ଭିଟାମିନ କମିଲେ ଯେମିତି ହୁଏ, ଯେହେତୁ ତା ଦେହରେ ଆଉ ଭିଟାମିନ ବେଶୀ ନାହିଁ, ଝଡ଼ିଗଲାଣି ମୋ ଯେଉଁଟା. କାଲି ମୁଁ ମାନେ ଦେଖିକି ମୋତେ ଏତେ କାନ୍ଦ ଲାଗିଲା, କାନ୍ଦିଲି ବଏ. ମୁଁ କହିଲି ଛୁଆ କରେଇଲେ ଠିକ୍ ଅଛି, କିନ୍ତୁ ତା ଦେହଟା ଭଲ ଲାଗୁନି. ସେଇଟା ଦେଖିକି ଆମକୁ ବହୁତ କଷ୍ଟ ହେଉଛି. ତ ସେ କ୍ଷୀର ଦେଉଛି. ଏଇଠି ମୋ ଷଣ୍ଢୁଟା, ମୁଥୁ ଷଣ୍ଢୁ ଗବଗାଣ୍ଡୁଠୁ, ଗବଗାଣ୍ଡୁ କିଛି ଜାଣିନି, ଖାଲି ଭକୁଆ ଭଳିଆ ନେଉଛି. ତ ଆମେ ଚାଲ ଆମର ରୋଷେଇବାସ ଦେଖିବା. ଓକେ, ତେବେ ଆମେ ଆମର ଚିକେନ ସୋରବାଟା ବନେଇବା. ତା ପାଇଁ ମୁଁ 2 ପିଆଜ ନେଇଛି, ଦେଖିପାରୁଥିବେ 2 ପିଆଜରୁ ଗୋଟେ ଏଇଥିରେ ଗ୍ରାଇଣ୍ଡ ହେବ, ଗୋଟେ କଟା ହେବ. ତ ଦେଖିପାରୁଥିବେ ଗ୍ରାଇଣ୍ଡ କରିବା ପାଇଁ ମୁଁ ପିଆଜ ଗୋଟେ କାଟିଦେଇଛି ଏଇଠି. ଏଇଟା ରସୁଣ, ରସୁଣ ମୁଁ ଏତିକି ନେଇଛି, ଦେଖିପାରୁଥିବେ
ଗୋଟେ ଛୋଟ ରସୁଣ ଫୁଲ୍ ନେଇପାରିବେ, ନହେଲେ ବଡ଼ ରସୁଣର ଅଧା ନେବେ। ଆଉ ଏଇ ଅଦା ଫାଳେ, କଞ୍ଚା ଲଙ୍କା ଦୁଇଟା, ଧନିଆ ପତ୍ର ଏତିକି। ଧନିଆ ପତ୍ର ଟିକେ ମୁଁ ବେଶିକି ନେଇଛି, କାରଣ ତା ଦେହରେ ଟିକେ ଧନିଆ ପତ୍ରର ମାନେ ଟେଷ୍ଟଟା ଆସିବ। ତ ଆକୁ ଏକାଠି ମିଶାଇ ଦେବା ଏଥିରେ, ତାପରେ ଟିକେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବେ ପେଷ୍ଟ କରିନେବା। ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ କିଛିଟା ଜିରା ଆଉ ଗୋଲମରିଚ ଦେଖିପାରୁଛି, ଏତିକି ଜିରା ଗୋଲମରିଚ ଆକୁ ବି ପକାଇଦେବି। ଇଏ ବି ଆ ସହିତ ପେଷ୍ଟ ହେବ, ମାନେ ଗ୍ରାଇଣ୍ଡ ହେବ, ସେଥିରେ ଟିକେ ପାଣି ଦେଇକି ପେଷ୍ଟ ବନାଇଦେବା। ଦେଖିପାରୁଥିବେ ଏଥିରେ ମୁଁ ଟିକିଏ ତେଲ ନେଇଯାଇଛି, କଡ଼େଇ ମାନେ ଏଇଟା ପୁରା ଗରମ ଅଛି, ଟିକିଏ ତେଲ ନେଇଛି। ଏଥିରେ ଆମେ ଟିକିଏ ଡାଲଚିନି ଟିକିଏ ପକାଇବା, ତେଜପତ୍ର ଗୋଟେ ପକାଇବା, ଆଉ ଗୋଲମରିଚ ଗୋଟା ଗୋଲମରିଚ ଟିକିଏ ପକାଇବା। ଗୋଟା ଗୋଲମରିଚ ପକାଇ ସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜ ସମସ୍ତେ ପକାଇଦେବା। ଗୋଟେ ପିଆଜ ହିଁ ନେଇଛି, ଯେହେତୁ ଅଳ୍ପ ଚିକେନ୍ ଅଳ୍ପ ଆମର ରହିବ, କିନ୍ତୁ ତା'ର ଯେଉଁ ଝୋଳଟା ରହିବ ମାନେ ଯେଉଁ ସୁପ୍ଟା ହେବ ସେଇଟା ପୁରା ପାଣିଆ ପାଣିଆ ସୁପ୍ଟା ହେବ, ଯେମିତି ଆମର ଗୋଡ଼ ସୁରୁଆ ହୁଏ ମଟନ୍ର, ମଟନ୍ ଗୋଡ଼ର ସେମିତିଟା ହେବ, କିନ୍ତୁ ଚିକେନ୍ର ହାଡ଼ ପିସ୍ରେ। ସେଥିରେ ଆମେ ପିଆଜ ପକାଇ ଦେଇଛେ, ପିଆଜ ପଚିଗଲାଣି, ଏଥିରେ ଆମେ ଏବେ ଚିକେନ୍ଟା ବି ପକାଇଦେବା। ଚିକେନ୍ ମୁଁ 250 ନେଇଛି, 250ରୁ ଟିକିଏ ଅଧିକ ହେବ ଖାଲି, ମାନେ 300-350 ଭଳିଆ ଚିକେନ୍ ନେଇଛି। ଆଉ ମୁଠୁ ମୋତେ କାମ କରେଇ ଦେଇଥିଲେ, ଗୋଡ଼ ତଳେ ବସିଛି, ତାକୁ ଭଲ ଭାବେ ଗୋଳେଇ ଦେବା। ଏପାଖି ଆମ ଚିକେନ୍ଟା ଦେଖୁଥିବେ ବହୁତ ବଢ଼ିଆ ଭାବେ କଷି ହେଇଗଲାଣି, ତଳେ ଟିକେ ଲାଗିଗଲା କାହିଁକି ଆମେ ଏପାଖି ଦେଖିଲା ଭିତରେ। ଏଥିରେ ଆମେ ଏବେ ପାଣି ଦେଇଦେବା, ଏଥିରେ ଏବେ ଆମେ ଟିକିଏ ହଳଦୀ ପକାଇଦେବା, ଗୋଟେ ଚାମଚ ଭଳିଆ ହଳଦୀ ପକାଇଦେବା, ଆଉ ଟିକିଏ ଲୁଣ ପକାଇଦେବା। ଆମର ଯେତିକି ଲୁଣ, କାହିଁକିନା ପାଣିଆ ହେବ ନା, ସେଇଟା ପୁରା ଝୋଳ ପୁରା ପାଣି ଝୋଳ ହେବ, ତ ଲୁଣ ଟିକିଏ ସେଇ ହିସାବରେ ଗୋଟେ ଚାମଚ ଭଳିଆ ପକାଇଦେବା। ପକାଇକି ଆକୁ ଗୋଳିଦେବା ଭଲ ଭାବେ, ଗୋଟେ ଚିକେନ୍ଟା ଟିକିଏ ଟିକିଏ ମାନେ ଇଏ ହେଇଗଲାଣି। ଏଇଥିରେ ଏବେ ଆମେ ସେ ଯେଉଁ ପେଷ୍ଟ କରିଥିଲେ ଆମର, ଏଇ ଯେଉଁ ଗ୍ରୀନ୍ ପେଷ୍ଟ, ପିଆଜ କଞ୍ଚା ଲଙ୍କା ଧନିଆ ପତ୍ର ଜିରା ଗୋଲମରିଚ ଅଦା ରସୁଣ, ଆକୁ ଏଇଥିରେ ଆମେ ଏବେ ପକାଇଦେବା। ପୁରା ସିମ୍ପଲି ଆକୁ ଏଇଥିରେ ଢାଳିଦେବା ସବୁ, ତ ଠିକ୍ ଅଛି। ଏଇଥିରେ ପାଣି ଦେଇକି ତାକୁ ବି ମଧ୍ୟ ଦେଇଦେବା, ଦେଖିପାରୁଥିବେ ତାକୁ ଦେଇଦେଇଛି। ଏବେ ଆଞ୍ଚଟାକୁ ହାଇ କରିଦେବା, ତାକୁ ଭଲ ଭାବେ ଗୋଳେଇବା। ଏଥିରେ ଆଉ କିଛି ଲଙ୍କା ଗୁଣ୍ଡ ଫୁଣ୍ଡ କିଛି ଦେବେନି, କିଛି ମସଲା ନାହିଁ, ଯାହା ଜିରା ବଟା ହେଇଛି ଆଉ ଗୋଲମରିଚ ବଟା ହେଇଛି, ତାକୁ ଟିକେ ଟାଇମ୍ ହାଇ ଆଞ୍ଚରେ ଇଏ କରିବା। ତାପରେ ପୁରା ପାଣି ଏ ଅଧା ପୁରା ଦେଇଦେବା, ପ୍ରେସର୍ କୁକର୍ର ଅଧା ପର୍ଯ୍ୟନ୍ତ ପାଣି ଦେଇକି ପ୍ରେସର୍ ଦେଇଦେବା, ସେ ପୁରା ରେଡ଼ି ହେଇକି ବାହାରିବ। କିନ୍ତୁ ତା ପୂର୍ବରୁ ଟିକେ ମାନେ ଇଏଟା ଚାଖିଦେବେ, ଲୁଣଟା ଟିକେ ଚାଖିଦେବେ, ଠିକ୍ ଅଛି। ଏ ତ ଦେଖିପାରୁଥିବେ ଏଥିରେ ମୁଁ ପାଣି ଦେଇଦେଇଛି, ଏବେ ଫାଳେ ଲେମ୍ବୁ ଆକୁ ଏଥିରେ ଚିପୁଡ଼ିଦେବା। ବାସ୍ ଏତିକି, ବେଶୀ ନାହିଁ, ଫାଳେ ଲେମ୍ବୁର ମାନେ ଅଧା ଦେଇକି ଭଲ ଭାବେ ଗୋଳେଇ ଦିଅନ୍ତୁ, ଟିକିଏ ଲୁଣ ଚାଖିଦେବେ। ହଁ, ପ୍ରେସର୍ କୁକର୍ରେ ଢାଙ୍କୁଣୀ ଦେବା ପୂର୍ବରୁ ଟିକିଏ ଲୁଣ ଚାଖିକି ତାପରେ ଢାଙ୍କୁଣୀ ଘୋଡ଼େଇଦେବେ। ତ ଏଇଟା ମୁଁ ପ୍ରେସର୍ କୁକର୍ରେ ବସାଇ ଦେଇଛି, ଏଇଟା ତରକାରୀ ଆମର ପାଣି ଦେଇକି ବସାଇ ଦେଇଛି, ପୁରା ପାଣିଟା ମରିବ ସେଇ ହିସାବରେ ଆଳୁଟା ବି ସିଝି ଯାଇଥିବ। ଆଳୁ ମୁଁ ପକାଇଛି କାହିଁକିନା ଏଇ ଭାତରେ ଟିକିଏ ଆଳୁ ଚକୁଡ଼ି ଚକୁଡ଼ି ଝୋଳ, ଟିକିଏ ବେଶୀ ଝୋଳ ନାହିଁ, ଟିକିଏ ଗ୍ରେଭି ରହିବ, ତାକୁ ଚକୁଡ଼ିକି ଖାଇଲେ ମସ୍ତ ଲାଗେ। ତ ଇଏ ପାଣିଟା ଟିକିଏ ମରିଯାଉ ଭଲ ଭାବେ, ସେ ଭିତରେ ଆଳୁ ବି ସିଝିଯିବ। ଆଉ ଏଇଟା ଭାତ ଆମର ପୁରା ରେଡ଼ି, ଭାତ ରେଡ଼ି, ସବୁ ଜିନିଷ ରେଡ଼ି, ମୁଁ ଖାଲି ଏଇ ଜାଗା ଏରିଆଟା ସଫା କରିଦିଏ, ଦେନ୍ ତାପରେ କଣ୍ଟିନ୍ୟୁ କରୁଛି। ସେଟା ଆପଣ ମାନେ ସବୁବେଳେ ପଚାରୁଛି ଭାଉଜ ଆପଣଙ୍କର ରୋଷେଇ ଘରଟା ଦେଖାଅ, ଆଗରୁ ଗୋଟେ କଥା କହିବି, ଆଗରୁ ରୋଷେଇ ଘର ମୁଁ ଯେହେତୁ ନୂଆ ନୂଆ ଆସିଲି, ମୋତେ ହିଁ ସବୁ ଏକା କରିବାକୁ ପଡ଼ିଲା, ମୋତେ କେହି ଶିଖେଇ ନାହାନ୍ତି। ଆକ୍ଚୁଆଲରେ କହିବାକୁ ଗଲେ ମୋତେ କେହି ଶିଖେଇ ନାହାନ୍ତି, ଏଇଠି ଆସିଲା ପରେ ୟା ଫିର୍ ବାହାଘର ପୂର୍ବରୁ ମୋତେ ସବୁ ନିଜକୁ ନିଜ କରିବାକୁ ପଡ଼ିଲା। କାହିଁକି କରିବାକୁ ପଡ଼ିଲା ଆପଣମାନଙ୍କୁ ଏଇଟା ରୋଷେଇ ସରୁ କହିଲି। ତ ରୋଷେଇ ଘରେ ଏବେ ମୁଁ ଟିକିଏ ନିଟ୍ ଆଣ୍ଡ କ୍ଲିନ୍ ରଖୁଛି, ମାନେ ଜାଣିଲିନି ଜିନିଷଟା କେମିତି ହୁଏ, ବାହାଘରର 3 ବର୍ଷ ହୋଇଗଲା ତ ଅବିଅସ୍ଲି
କରିଲେ ଧୀରେ ଧୀରେ ଶିଖାଯାଏ ତ ମୁଁ ବି ସେମିତି ଧୀରେ ଧୀରେ ହିଁ ଶିଖିଲି ଆଗରୁ ମାନେ ମୋ କଡ଼େଇ କଳା କଡ଼େଇ ପଡ଼ିଥିବ ଯେ ଲୋକ ଭିଡ଼ିଓରେ କହିବେ କଡ଼େଇଟାକୁ ମାଜୁ ନା କିନ୍ତୁ ଆକ୍ଚୁଆଲରେ ଏବେ ପର୍ଯ୍ୟନ୍ତ ମୋତେ କଡ଼େଇ ମାଜି ଆସିନି ମାନେ ଏପରେ ଚିକଣ କରି ସଫା କରିଛି ତମେ ଛାଡ଼ ତ ରୋଷେଇ ଘରର ଟୁଅର୍ ଦେବି ତ ଏଇଟା ହେଲା ଆମର ଫ୍ରିଜ୍ଟା ଫ୍ରିଜ୍ ଭିତରେ କ'ଣ ଥିବ ଅସନା ବସି ଆମେ ଦେଖେ କିଛି ଅସନା ନାହିଁ ଏମିତି ସବୁ ଅଛି କିଛିଟା ଜିନିଷ ଆଉ ଇଏ ରହିଲା ମସଲା ମସଲି ସବୁ ଥୁଆ ହୁଏ ତା ଛଡ଼ା ଏଇଟା ହେଉଛି ଓଭାନ୍ଟା ଏଇଠି ଅଛି ଆମର ଗ୍ରାଇଣ୍ଡର ଏଇଟା ଗୋଟେ ଯେଉଁ ବ୍ଲୁ କଲର୍ଟା ଆଣିଥିଲି ଚକ୍ରିବାଲାଟା ସେଥିରେ ସବୁ ଜିନିଷ ରଖିଛି ଆଉ ଏଇଟା ତ କ୍ୟାବିନେଟ୍ଟା ହେଉଛି ମସଲା ମସଲି ଡାଲି ଫାଲି ସବୁ ସେଇଟା ଥୁଆ ହେଇଛି ଆଉ ଏଇଠି ସାଇଡ଼୍ରେ ସ୍ପେସ୍ ଅଛି ତ ଏଇଠି ମୁଁ ପ୍ରାୟ ରୋଷେଇବାସ ଜିନିଷ ରଖିଛି ମାନେ ହାଣ୍ଡି ଫାଣ୍ଡି ରଖିଛି ନହେଲେ ବେଲେଡ଼ା ପେଳିଟା ରଖିଛି ଆଉ ଇଏ ହେଉଛି ମୋର ରୋଷେଇର ଇଏ ଗ୍ୟାସ୍ଟା ଆଉ ଏଇଟା ହେଉଛି ଝରକାରେ ଯେଉଁ ଅଛି ମୁଁ ଗୋଟେ ଛୋଟ ଗଛଟେ ରଖିଛି ଏଇଟା ହେଉଛି ଚାମଚ ଷ୍ଟାଣ୍ଡ ମାନେ ସ୍ପୁନ୍ ଷ୍ଟାଣ୍ଡଟା ଏଇଟା ଗୋଟେ ଆଣିଥିଲି ଏଇଥିରେ ଚାମଚ ରଖୁଥିଲି କିନ୍ତୁ ଏବେ ଏଇଥିରେ ରଖୁଛି ଏଇଠି ଖାଲି ଛୁରୀ ଗୁଡ଼ା ଆଉ ଏଇ ଗ୍ଲାସ୍ର ଇଏଟା ତେଲ ଜାର୍ଟା ଆଉ ତିନିଟା ହେମଦସ୍ତା ଆଉ ଗୋଟେ କାଠ ଏଇ କାଠଟା ହେଉଛି କାଠରେ ଗୋଲମରିଚ ଇଏ କରାଯାଏ ଆଉ ଏଇଥିରେ ହେଉଛି ଅଦା ଛେଚାଯାଏ ଆଉ ସେଥିରେ ରସୁଣ ଛେଚାଯାଏ ତ ତିନିଟା ଅଲଗା ଅଲଗା ଏଇଥିପାଇଁ କରାହେଇଛି ତାକି ମାନେ ପିଆଜ ଅଦା ରସୁଣ ଫସୁଣ ଛେଚିଲେ ମାନେ ସେମ୍ ଜାଗାରେ ତ ଟେଷ୍ଟ ଭଲ ଆସିବନି ତ ସେଇଥିପାଇଁ ଆଉ ଇଏ ରହିଲା ମୋର ଗ୍ୟାସ୍ ହାଣ୍ଡି ଏଇଠି ଟିକେ ବାସନ ପଡ଼ିଛି ଏବେ ଯେଉଁ ରୋଷେଇ ହେଲା ତାର ହିଁ ବାସନଟା ଆଉ ଏଇଟା ହେଉଛି ମୋର ଇଏ କ୍ୟାବିନେଟ୍ଟା ଝୁଡ଼ିଟା ବାସନ ଫାସନ ରହେ ତାପରେ ଏପାଖେ ଅଛି ତିନିଟିକିଆ ଥାକଟା ଏଇ ତିନିଟା ତଳ ଥାକରେ ଅଛି ଡାଲି ଫାଲି ସବୁ ମାନେ ଚାଉଳ ଫାଉଳ ସବୁ ରହେ ଡବାରେ ଦେନ୍ ଏଇ ସେକେଣ୍ଡଟାରେ ଅଛି କାଚ ଜିନିଷ ରଖିଦେଇଛି ମାନେ ଯେଉଁଟା ୟୁଜ୍ ହେଉଛି ଯେଉଁଟା ୟୁଜ୍ ହେଉନି ସେଇଟା ସବୁ ମୁଁ ମୋର ସାଇଡ଼୍ରେ ଯେଉଁ ଆଲମାରି ହେଇଛି ତା ଭିତରେ ରଖିଦେଇଛି ଏତିକି ଯେଉଁଟା ୟୁଜ୍ ହେଉଛି ସେଗୁଡ଼ା ଏଇଠି ରଖିଛି ତାପରେ ଏଇଠି ଟିଫିନ୍ ଗୁଡ଼ା ଅଛି ଦେଖିପାରୁଛି ପ୍ଲାଷ୍ଟିକ୍ ଷ୍ଟିଲ୍ ଟିଫିନ୍ ୟା ଫେର୍ ଥର୍ମୋଫ୍ଲାସ୍ ହେରିକା ସବୁ ସେଇ ଏଇଠି ହିଁ ଅଛି ବୋତଲ ଫୋତଲ ଏଇସବୁ ରଖିଦେଇଛି ଏଇଟା ଖାଲି ଅଛି ସେମିତି କିଛିଟା ଜିନିଷ ଯେମିତିକି ଏଇଟା ହେଉଛି ତେଲ କଡ଼େଇଟା ତେଲଟା ଯେତେବେଳେ କାଢ଼ିନଥାଏ ମାନେ ପାମ୍ପଡ଼ ଫାମ୍ପଡ଼ ଛାଡ଼ିଲେ ୟା ଫେର୍ ସେଇଟା ନନ୍ଭେଜ୍ ତେଲ କଡ଼େଇ ଏଇଟା ଭେଜ୍ ତେଲ କଡ଼େଇ ଆଉ ସେଇଟା ବଡ଼ ପ୍ରେସର୍ କୁକର୍ଟା ମୋର ଆଉ ଇଏ ସବୁ ତ ପ୍ଲାଷ୍ଟିକ୍ ଜିନିଷ ଏତିକି ହେଉଛି ମୋର ଜିନିଷ ଆଉ ତଳେ ବାସନ ଜାଗାଟା ସେଇଠି ଅଛି ବଡ଼ ବାସନ ଯେତକ ସେଇଠି ରହେ ଥାଳି ଫାଳି ଏଇଠି ରହେ ଆଉ ତ ଏମିତି କିଛି ଅଛି ମୋର ରୋଷେଇ ଘରଟା ଦୂରରୁ ଦେଖୁଛି ତ ଦେଖିପାରୁଥିବେ ଆପଣଙ୍କୁ ଭିଡ଼ିଓରେ ଛୋଟ ଲାଗିଥାଇ ପାରେ କିନ୍ତୁ ଆରାମସେ ଜଣେ ମାନେ ପରଫେକ୍ଟଲି ରୋଷେଇ କରିପାରିବ ଠିକ୍ ଅଛି ତ ଇଏ ହେଲା ମୋର ରୋଷେଇ ଘର ଆଉ କେମିତି ମୁଁ କିଛି ସଜେଇନି ମୁଁ ସଜେଇବାକୁ ଚାହିଁଲେ ବି ସବୁ କହିବେ ତମେ ସଜେଇବ ରଖିବ ଜିନିଷ କିନ୍ତୁ ମେଣ୍ଟେନ୍ କରିବନି ଯଦି ଫିର୍ ସେ ଅସନା ହେଉଥିବ ତ ମୁଁ ବେଶୀ କିଛି ସଜାସଜି ଜିନିଷ ରଖିନି ନର୍ମାଲ ଯେତିକି ମୋର ଦରକାର ନେସେସିଟି ସେତିକି ହିଁ ରଖିଛି ତ ଇଏ ହେଲା ରୋଷେଇ ଘର ଆଉ ଆଗରୁ ବହୁତ ଅସନା ହେଉଥିଲା ସେ କାନ୍ଥ ଫାନ୍ଥ ବି ଚିଟା ଛାଡ଼େନି କିନ୍ତୁ ମୁଁ ଏବେ ପ୍ରତିଦିନ ତାକୁ ଘଷୁଛି କି ସଫା ରହିବ ଯେମିତି ଆଗରୁ ମୁଁ କହିଲି କ'ଣ ଆକୁ ଘଷିବି ମୋ ଛାଡ଼ ସେ ଯେମିତି ଅଛି ସେ ମାସକରେ ଥରେ ଘଷିଲେ ସେ ଛାଡ଼ିଯିବ କିନ୍ତୁ ଏବେ ନାହିଁ ଏବେ ଡେଲି ମାନେ ରୋଷେଇ ସରିଲା ମାନେ ସଫାସଫି କରିକି ଯାଉଛି ଏଇଟା ଗୋଟେ ଆଦତ ପଡ଼ିଗଲାଣି ସେ କିନ୍ତୁ ନୂଆ ନୂଆ ସତର କହିବି ମୁଁ ଟିକେ କାମ ଚୋର ଥିଲି ତ କଥା ହେଲା ଏଇଆ କି ଆପଣମାନେ ଜାଣିଥିବେ ଆମ ବାହାଘରଟା କେମିତି ହେଇଛି ଆମ ବାହାଘରଟା ସଟ୍ଡାଉନ୍ ମାନେ ଲକ୍ଡାଉନ୍ ସଟ୍ଡାଉନ୍ରେ ହିଁ ହେଇଥିଲା ସେ ବି ବହୁତ ଜଲ୍ଦି ଜଲ୍ଦିରେ ହେଲା ତାପରେ ମୁଁ କିଛି ଶିଖିନଥିଲି ଯେହେତୁ ମୋ ବୋଉର କିଛି ପ୍ଲାନିଂ ନଥିଲା ସେତେବେଳେ ମୋତେ ବାହା କରିବାର ମୋ ବୋଉ କହିଥିଲା ତୋତେ 25 ବର୍ଷ ହେବ ତାପରେ ଯାଇ ତୋତେ ବାହା କରିଲି ସେତେବେଳେ ମୋତେ 23+ ଥିଲା ମାନେ ଜଷ୍ଟ 1-2 ମନ୍ଥ ପରେ 24 ଚାଲିଥାନ୍ତା ତ ସେଇଆ ଥିଲା ବାହାଘର ହେଇଗଲା ମୁଁ କିଛି ଜାଣିନି ମୋର ଆକ୍ଚୁଆଲି ରୋଷେଇରେ ଇଣ୍ଟରେଷ୍ଟ ଥିଲା ମୁଁ ଘରେ ଆମର ଚାଉମିନ୍ ଫାଉମିନ୍ ହେରିକା ବିରିୟାନୀ ବାପା ଯେତେବେଳେ ବନାନ୍ତି ତାଙ୍କ ପାଖରେ ବସିକି ଦେଖେ କେମିତି ବନାଉଛନ୍ତି କିନ୍ତୁ ରୋଷେଇ ଘରେ କରିନଥିଲି ପ୍ରପର୍ ରୋଷେଇ ଘରେ କରିନଥିଲି ସେମିତି ଶୋଇବି ଖାଇବି ବୁଲିବି ଏମିତି ଟାଇପ୍ର ଥିଲା ବାହା ହେଇକି ଆସିଲି ତାପରେ ଏଇଠି ଜାଣିଥିବେ ଆମର ଛୋଟ ଫ୍ୟାମିଲି ବାପା ବୋଉ ସୋମୁ ମୁଁ ତ ମୁଁ ଯେତେବେଳେ ଏଇଠି ବାହା ହେଇକି ଆସିଲି ପ୍ରଥମ ତ 4-5 ଦିନ ରୋଷେଇ କରିବାକୁ ଦେଲେନି ଯେହେତୁ କରାନ୍ତିନି ମାନେ ଯେପର୍ଯ୍ୟନ୍ତ ଲେଉଟ ଆସିନ ନା କ'ଣ ତ ମୁଁ ଆମ ଘରକୁ ଗଲି ଲେଉଟ 7 ଦିନରେ ଯାଇଥିଲି ସେଇଠୁ ଆସିଲି 8 ଦିନ ହେଇଛି ବୋଉ କହିଲେ ହଉ
ମୋର କାମ ସରିଲା ବାହାଘର କରେଇଦେଲି ଏବେ ମୁଁ ମୋ ଡ୍ୟୁଟିକୁ ଯାଉଛି ବୋଉ ମାନେ ଶାଶୁ ବୋଉ ମାନେ ଆମ ବୋଉ ସେଇଠୁ କହିଲେ ଆମେ ଯାଉଛୁ ଲଜ୍କୁ ତ ବୋଉ 9 ଦିନକୁ ମୋ ବାହାଘରର 9 ଦିନକୁ ବୋଉ ଲଜ୍କୁ ଗଲେ କହିଲେ ଯେହେତୁ ସେଇଟା ଗୋଟେ ବିଜନେସ୍ଟା ଷ୍ଟାର୍ଟ କରୁଛନ୍ତି ସେ ନ ରହିଲେ ବି ନ ହୁଏ ତ ବୋଉ କହିଲେ ତୋ ଘର ତୁ ଯାହା ପାରୁଛୁ କର ଯେତିକି ପାରୁଛୁ କର ଭାତ ଡାଲି ହଉ ପଛେ କରିକି ଖା କିନ୍ତୁ ତୁ ତୁ ଅବିକା ତୋ ଘର ସମ୍ଭାଳ ତ ଏବେ ବଡ଼ ଘର ଫାଷ୍ଟ ତ ମୁଁ ମାସେ 2 ମାସ ମୋତେ କାନ୍ଦିଛି କି ମୋତେ ଏ ଘରେ ଭଲ ଲାଗୁନି ଏଡ଼େ ବଡ଼ ଘର ତ ନିଜେ ନିଜେ କରିବାକୁ ଟ୍ରାଏ କଲି ଅସନା ମସନା କରେ ବହୁତ ରୋଷେଇ ଘର ବହୁତ ଅସନା କରେ ସେତେବେଳେ କାମ କରିବାକୁ ଜଣେ ଯେଉଁ ଆସୁଥିଲେ ସେ ନାନୀ ସେ ବି କରିଦିଅନ୍ତି ମାନେ ପୋଛାପୋଛି କରିଦିଅନ୍ତି କିନ୍ତୁ ଆଦେଣ୍ଟ ରୋଷେଇଟା କରିକି ତ ମୋତେ ନିଜେ ଫେର ଖାଇବାକୁ ଅଛି ମୋ ସ୍ୱାମୀକୁ ଖାଇବା ଦେବାର ଅଛି ନା ତ ମୁଁ ରୋଷେଇବାସ କରିଦିଏ କିନ୍ତୁ ସେ ଯେଉଁ କାନ୍ଥ ଫାନ୍ଥ ହଉ କଡ଼େଇ ଫଡ଼େଇ ହଉ ମୁଁ ମାଜି ପାରେନି ମୁଁ ଆମ ଘରେ ବି କେବେ ବାସନ ମାଜିନଥିଲି ଏଇଠି ଆସି ଫାଷ୍ଟ ବାସନ ମାଜିଲି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ୍ ଧରିଲି ମୁଁ ଚିକେନ୍ ଖାଏ କିନ୍ତୁ ମୁଁ କହିବି ମୁଁ ଚିକେନ୍ ଧୋଇବିନି ଏମିତି ଟାଇପ୍ର ଥିଲା ତ ବୋଉ ଯେତେବେଳେ ମୋତେ ଛାଡ଼ିକି ଗଲେ କହିଲେ ତୋ ଘର ତୁ ଅବିକା ସମ୍ଭାଳ ମୋତେ କିଛି ମାନେ କ'ଣ କହିଲେ ସେ ବତେଇବେ ବୋଲି ଫୋନ୍ରେ କୁହନ୍ତି କି ନାଇଁ ଏଇଟା ଏମିତି କରିବୁ ମୋର ଯେତେବେଳେ ଯାହା ଦରକାର ହୁଏ ମୁଁ ୟା ତ ଆମ ଘରୁ କଲ୍ କରିବି ନହେଲେ ବୋଉଙ୍କୁ କଲ୍ କରିବି ତ ବୋଉ ବତେଇ ଦିଅନ୍ତି ଏତେ ଏମିତି କର ବୋଲି ଏମିତି ଧୀରେ ଧୀରେ ମୁଁ କମେଣ୍ଟରେ ବହୁତ ଶୁଣିଛି ବହୁତ ଗାଳି ଶୁଣିଛି କି ତୋ ସ୍ତ୍ରୀକୁ ଏଇଟା ଆସୁନି ତୋ ସ୍ତ୍ରୀ ଏମିତି ତୋ ସ୍ତ୍ରୀ ପୂଜାପୂଜି କରୁନି ମୁଁ ପୂଜାପୂଜି କରେ ନର୍ମାଲ୍ କରେ ମୁଁ ଓଷା 12 ପ୍ରକାର ବ୍ରତ ଯେମିତି ସବୁ କରନ୍ତି ମୁଁ ସେଇଟା ମେ ବି କରେ ନାହିଁ ଆଙ୍କର ନାହିଁ ସୁଦଶା ବ୍ରତ ହେରିକା କିନ୍ତୁ ସାବିତ୍ରୀଟା କରେ ନର୍ମାଲ୍ ମାନେ ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲା କ'ଣ ସେଇଟା ମୁଁ ଯଦି ଜାଣି ନପାରେ ଆକ୍ଚୁଆଲି ସଂକ୍ରାନ୍ତି ହେରିକା ଏତେ ବି ମୁଁ ମାନେନି ଇଏ ବି ମାନନ୍ତିନି ସେଥିପାଇଁ ଆମେ ଖାଇଦେଉ ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲେ କିନ୍ତୁ ପୂଜା ଯଦି ପ୍ରପର୍ ପୂଜା କୌଣସି ଅଛି ଯେଉଁଟା ଆମେ ଜାଣିଛୁ ତ ଆମେ ସେତେବେଳେ ଆଇଁଷ ଖାଉନି କି ସିଏ ବି ଖାଆନ୍ତିନି ମୁଁ ପ୍ରଥମ ବା କହୁଛି ମୋତେ ଫାର୍ଷ୍ଟ ମୁଁ ମଣ୍ଡେ ଗୁରୁବାର ସୋମବାର ହେରିକା ସବୁବେଳେ ଖାଉଥିଲି ବାହା ହେଇକି ଆସିଲା ପରେ ପ୍ରଥମେ ସୋମବାର ଛାଡ଼ିଲି ଗୁରୁବାର ଛାଡ଼ିଲି ତାପରେ କ'ଣ ପାଇଁ ଗୋଟେ କହିଲେ ମଙ୍ଗଳବାର ଛାଡ଼ିବା ପାଇଁ ତାପରେ ମଙ୍ଗଳବାରଟା ମଝିରେ ଛାଡ଼ିଥିଲି କିନ୍ତୁ ହେଇପାରିଲାନି ନାଇଁ ମୁଁ କହିଲି ନାଇଁ ମଙ୍ଗଳବାର ଏବେ ଛାଡ଼ିନି ଯେତେବେଳେ ଛୁଆପିଲା ହେବ ସେତେବେଳେ ଛୁଆପିଲାଙ୍କ ପାଇଁ ମଙ୍ଗଳବାରଟା କରନ୍ତି ନା ତ ସେତେବେଳେ କରିବି ତେବେ ଧୀରେ ଧୀରେ ଲାଇଫ୍ଟା ଚେଞ୍ଜ ହେଉଛି 3 ବର୍ଷ ହେଇଗଲାଣି ସେ 3 ବର୍ଷରେ ଆମେ କ'ଣ ଶିଖୁଛୁ ଆମେ ଶିଖିବା ପିରିୟଡ଼ରେ ହିଁ ଅଛୁ ତ କେହି ତ ଘରୁ ଶିଖିକି ଆସିନଥାନ୍ତି ଯେଉଁମାନେ ଶିଖିକି ବି ଆସିଥାନ୍ତି ସେ ଶାଶୁ ଘରେ ଆସିଲେ କିଛି ନା କିଛି ଭୁଲ କରିବେ ତ ମୁଁ ବି ସେଇଆ କିଛି ଶିଖିକି ଆସିନଥିଲି ଯେହେତୁ ଏଇଠି ପୁରା ମୋତେ ଖୁଲା ଛୁଟ ମିଳିଗଲା ମୁଁ ସତ କହୁଛି 10:30ରେ ବି ଉଠିଲେ ବୋଉ କିଛି କୁହନ୍ତିନି 12ଟାରେ ବି ଉଠିଲେ କିଛି କୁହନ୍ତିନି ଆମେ ଶାଶୁ ବୋଉ ମିଶିକି ରାତି 2ଟା 3ଟାରେ ଶୋଇବୁ ସକାଳ 10:11ରେ ଉଠିବୁ ଆମ ଲାଇଫ୍ ଷ୍ଟାଇଲ୍ଟା ଏମିତିକି ଆକ୍ଚୁଆଲରେ ଆପଣମାନେ ଖରାପ ଭାବିପାରନ୍ତି କି ଏମିତି କ'ଣ ଆଙ୍କର କିନ୍ତୁ ଆମ ଲାଇଫ୍ ଷ୍ଟାଇଲ୍ଟା ଏଇଆ ହେଇଯାଇଛି ମୁଁ ବୋଉଙ୍କ ପାଖରେ ବସିକି ଗପୁଥିବୁ ମୋ ବୋଉଙ୍କ ଗୋଡ଼ ଚିପୁଥିବି 11ଟା 12ଟା ହେଇଯିବ ଫେର ଫୋନ୍ ଦେଖିକି 2ଟା 3ଟା ଫେର ସକାଳୁ ଉଠୁ 10:11ଟା ସକାଳେ 10:11ରେ 2 ଜଣ ଯାକ ଉଠିବୁ ମୁଁ ଚାହା ବନେଇବି ମାନେ ବୋଉ ପିଇବି ଆମର ତାପରେ ଦିନଟା ଷ୍ଟାର୍ଟ ହେବ ତ ଆମ ଲାଇଫ୍ ଷ୍ଟାଇଲ୍ଟା ହିଁ ସେମିତି ହେଇଯାଇଛି ତାକୁ କିନ୍ତୁ ମୁଁ ଧୀରେ ଧୀରେ ଏବେ ଚେଞ୍ଜ କରୁଛି ଯେହେତୁ ବୋଉଙ୍କ ଦେହ ବି ଖରାପ ହେଲାଣି ବୋଉଙ୍କୁ ଟିକେ ଜଗିବାକୁ ପଡ଼ିବ ଖାଇବା ପିଇବା ଠିକ୍ ଟାଇମ୍ରେ ଦେବ ତ ମୁଁ ସକାଳୁ ପୁରା ଯେମିତି ପ୍ରପର୍ ଏବେ କହୁଛି ବା ଗୋଟେ ଝିଅ ତା ଲାଇଫ୍ରେ ଧୀରେ ଧୀରେ ସବୁ ଶିଖିଯିବ ମାନେ କିଛି ଯଦି ଜାଣିବି ନଥିବ ସେ ଧୀରେ ଯଦି ନିଜ ଶାଶୁ ମୋର ମୋ ଶାଶୁଙ୍କ ପ୍ରତି ମୋ ସ୍ୱାମୀ ପ୍ରତି ରେସ୍ପନ୍ସିବିଲିଟି ଆସିଲା ମୁଁ ଧୀରେ ଧୀରେ ଶିଖିବା ପିରିୟଡ଼ରେ ଅଛି ସବୁ ଶିଖୁଛି ବି ସେ ସବୁ ଏବେ କରୁଛି ବି ତ ଯଦି ଆପଣମାନେ କି ମାନେ ଭାବୁଛନ୍ତି ମୁଁ କିଛି କରିପାରିବିନି ମୁଁ ମୋ ବାପ ଘରେ କରିନି ମୁଁ ମୋ ଶାଶୁ ଘରେ ବି କରିପାରିବିନି ଏବେକା ଝିଅମାନେ ବି ଏମିତି ଡିମାଣ୍ଡ କରୁଛନ୍ତି କି ମୋ ବାପ ଘରେ କରିନି ମୋ ଶାଶୁ ଘରେ କାହିଁକି କରିକି ଦେବି ଅଛନ୍ତି କିଛିଟା ମୁଁ କହୁନି ପଏଣ୍ଟ କରିକି କିନ୍ତୁ କିଛିଟା ଅଛନ୍ତି କିନ୍ତୁ ଯେତେବେଳେ ତମେ ମାନେ ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ ରେସ୍ପେକ୍ଟ ଥିବ ତାଙ୍କୁ ଖାଇବା ମୋର ଥାଏ ମୁଁ ନିଜେ ଲେଟ୍ରେ ଖାଏ ପଛେ ମୋତେ କିନ୍ତୁ କରିକି ଖୁଆଇବା ସେ କିନ୍ତୁ ଖାଇବେ ଠିକ୍ ଟାଇମ୍ରେ ଖାଇବେ ଆଉ ସେ ଖାଇବାରେ ସାଟିସ୍ଫାଏ ହେବେ ମୋତେ ବହୁତ ସେଇଟା ବେଶୀ ଖୁସି କରାଏ ତ ମୋ ପାଇଁ ସେଇଟା ବେଶୀ ମାନେ ଇମ୍ପୋର୍ଟାଣ୍ଟ ତ ସେଥିପାଇଁ ବୋଉଙ୍କର ବି କେବେ କିଛି ମୋ ପାଇଁ କମ୍ପ୍ଲେନ୍ ହିଁ ଆସିନି କି ମୋ ବୋଉ ମୋତେ ଖାଇବା ଲେଟ୍ ଦେଉଛି କି କ'ଣ ମେ ବି କେବେ କେବେ ମୋ ଦେହ ଖରାପ ହେଇଗଲେ ମାନେ ଭଲ ନ ଲାଗୁଥିବ ଯଦି ବୋଉ କହିବେ ତୁ ଦୋକାନରୁ କିଣି ଆଣେ ସବୁ ମୁଁ କୁହନ୍ତି ଆମେ ଖାଇଦେଉ ତ ଆମ ଲାଇଫ୍ ଷ୍ଟାଇଲ୍ଟା ସେମିତି ହେଇଯାଇଛି
ମାନେ ମୁଁ ବହୁତ ଗ୍ରେଟଫୁଲ କି ମୋତେ ଏତେ ଭଲ ଶାଶୁ ମିଳିଛନ୍ତି। ମାନେ ଶାଶୁମାନେ କେମିତି କ'ଣ କରୁଛନ୍ତି ମୁଁ ଶୁଣୁଛି, ମୋ ସାଙ୍ଗମାନଙ୍କଠୁ ବି କିଛିଟା ଠୁ ଶୁଣୁଛି। ସେମାନେ ବହୁତ କଥା କୁହନ୍ତି, ଆମ ଶାଶୁ ଏମିତି କଲେ ସେମିତି କଲେ। ମୁଁ କିନ୍ତୁ ବୋଧେ ମୁଁ କିଛି ସେମିତି ଷୋଳ ସୋମବାର ହେରିକା କରିନି, ପୂଜା ବାରବ୍ରତ କିଛି ବି କରିନି। ମୁଁ ଇଭିନ୍ କୁମାର ପୂର୍ଣ୍ଣିମା ବି କରିନଥିଲି ବାହାଘର ପୂର୍ବରୁ, ଥରଟେ କରିଥିଲି, ସେ ବି ମୋ ସାଙ୍ଗ କହି କହି କରିଥିଲା। ତାପରେ ବି ମୋତେ ଭଲ ଶାଶୁ ଶ୍ୱଶୁର, ସ୍ୱାମୀ ଖାଲି ଗୋଟେ ଡିଫେକ୍ଟିଭ ସ୍ୱାମୀ ମିଳିଗଲା। କ'ଣ ଯେଉଁମାନେ ଶାଶୁର କାମଟା ସ୍ୱାମୀ କରୁଛନ୍ତି, ମାନେ ଶାଶୁ ସ୍ୱାମୀ ବଦଳରେ ମୋତେ ଶାଶୁ ମିଳିଛନ୍ତି। ମାନେ ମୋ ଶାଶୁ ଭଲ କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ଶାଶୁଙ୍କର, ଯେଉଁ ଶାଶୁଙ୍କର ଯେଉଁ ଟ୍ୟାଗ୍ ଲାଇନ୍ଟା ସେଇଟା ମୋ ସ୍ୱାମୀକୁ ଲାଗିବ, ମାନେ ସୋମୁଙ୍କୁ। ତ ଏଇଆ ହେଲା କଥା, ମୋ ଲାଇଫ ଷ୍ଟାଇଲ୍ଟା ହିଁ ଏଇଆ। ମୁଁ ଚାହୁଁଛି ଯେତିକି ପାରିବି ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖୁଥାନ୍ତୁ, କିଛି ଶିଖିବାକୁ ବି ଯଦି ପାଉଛନ୍ତି ଶିଖୁଥାନ୍ତୁ, ମୋତେ ବି ଯଦି କିଛି ମାନେ ମୁଁ ଦେଖୁଛି କିଛି ଯଦି ଶିଖିବା ଜିନିଷ ଅଛି ମୁଁ ସେଇଟା ଟ୍ରାଏ କରିକି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବାକୁ ଚାହିଁବି। ତ ଏହା ହେଲା କଥାବାର୍ତ୍ତା, ମୋର ବହୁତ ମନର ଗୋଟେ ଇଚ୍ଛା ଥିଲା କହିବାକୁ ଏ କଥାଟା, କାରଣ ମୁଁ କମେଣ୍ଟରେ ବହୁତ ଗାଳି ଶୁଣିଛି ଏଇ ରୋଷେଇ ଘର ଇଏ ପାଇଁ, କି ତୋ ସ୍ତ୍ରୀ କଡ଼େଇ ମାଜୁନି, କଡ଼େଇ କଳା ହେଇଗଲାଣି, କାନ୍ଥ କଳା ହେଇଗଲାଣି। ତ ମୋତେ ଏଇଟା ଥିଲା କି ମୋତେ କେହି ଶିଖେଇ ନାହାନ୍ତି, ମୁଁ ନିଜେ ନିଜେ ଧୀରେ ଧୀରେ ନିଜେ ନିଜେ ହିଁ ଶିଖିଲି। ତ କିଏ ଯଦି କରିପାରୁନି ତା ମାନେ ନାହିଁ ଯେ ସେ କରିପାରିବନି, ସେଇଟା ଆମ ନିଜ ଉପରେ ଏଫର୍ଟ ଦେବାକୁ ପଡ଼େ କି ନାହିଁ ଆମକୁ କରିବାର ଅଛି। ତ ସେଇ ଜିନିଷ ଆଉ କ'ଣ କହିବି, ରୋଷେଇବାସ ସରିଲାଣି, ସେମାନେ ଆସନ୍ତୁ, ତିନି ଜଣ ବସିକି ଖାଇବେ, ରିଭ୍ୟୁ ଦେବେ କି ସେଇ ଯେଉଁ ଇଏ ଚିକେନର କ'ଣ ଚିକେନ ସର୍ବା ସେଇଟା କେମିତି ହେଇଛି, ଆପଣମାନଙ୍କୁ ଅନେଷ୍ଟ ରିଭ୍ୟୁଟା ଦେବି। ସେଇଟା ମୁଁ ଇନଷ୍ଟାଗ୍ରାମ ରିଲ୍ସରୁ ଦେଖିକି ଏଇଟା ବନେଇଛି, ମୋ ରେସିପି ନୁହଁ, ମୁଁ ବିଲକୁଲ ବି କ୍ରେଡ଼ିଟ୍ ନେବିନି, ଇନଷ୍ଟାଗ୍ରାମରୁ ହିଁ ଦେଖିକି କରିଛି। ତ କିନ୍ତୁ କେମିତି ଟେଷ୍ଟ ହେଇଛି ସେଇଟା ଆପଣଙ୍କୁ ଅନେଷ୍ଟ ରିଭ୍ୟୁଟା ନିଶ୍ଚୟ ମିଳିବ, ତ ଆପଣମାନେ ଦେଖୁଥାନ୍ତୁ। ତ ସେ ଆସନ୍ତୁ ଖାଇବା ଆଉ। ଏଇଟା ଦେଖିପାରୁଥିବେ ଯେତେ ଫୁଲ, ମାନେ ସକାଳ ବେଳା ପୂଜା ସରିଥାଏ, ତାପରେ ମୁଁ ଦିନ ବେଳେ ଗଲେ ଯଦି ଫୁଲ ହେଇଥାଏ ତାହେଲେ ଆଣିକି ଏମିତି ସଜେଇ ଦିଏ। ଏଇଟା ଆହୁରି ଜୋରେ ଫୁବା ପୁରା ଫୁଟିଥିଲା କିନ୍ତୁ ଏବେ ଇଏ ହେଇଯାଇଛି, ଟିକେ ପାଣି ଦେଇ ରଖିଦିଏ, ଦୁଇ ତିନି ଦିନ ଆରାମସେ ରହିଯାଏ ଫୁଲ ଗୁଡ଼ା, ଦେଖିବାକୁ ବି ସୁନ୍ଦର ଲାଗେ। ତ ଖାଇବା ମୁଁ ବାଢ଼ି ଦେଇଛି, ଏଇଟା ହେଉଛି ଚିକେନ ସର୍ବା, ଆଉ ସେଇଟା ଚିକେନ ତରକାରୀ ଭାତ, ଆଉ ଏଇଠି ହେଲେ ମିକୁ, ଏଇଟା ଆଙ୍କ ଥାଳି, ଆଉ ଏଇଟା ଆମ ପୁଅ, ଚାଲ ଏଇଟା ଚାଖିକି, ମୋ ଭାଇ ହଁ ଚାଖିକି କୁହ କେମିତି ଲାଗୁଛି। ଏଇଟା ପୁରା ଗୁଡ଼ ସରୁଆ ଭଳିଆ ଭଳିଆ ଲାଗୁଛି, ତୁ ଖାଇଲୁ? ଇଏ ମିକୁ ଦେଖିକି କହିଲେ ଏଇଟା ଡାଲମା କି ଡାଲିଟା, ମାଙ୍କଡ଼ ଛୁଆଟା କହିଲା ଠିକ ହେଇଛି। ତ ଦେଖିପାରୁଥିବେ ତ ଏମାନେ ତିନି ଜଣ ଆସି ଯାଇଛନ୍ତି ଉତ୍ପାତ ହେଇକି, ମାତାଲ ହେଇକି, କେତେ କଣ ମାତାଲ କଣ ଆଚ୍ଛା ପିଆ ପି ଲୋକ ମାତାଲ କହିଲେ, ସରି ଏ ପିଅନ୍ତିନି। ତ କଣ କଣ ସବୁ ହେଲା ସେଠି ଉତ୍ପାତ ହେଲା, ଆମର ଥିମ୍ ଥିଲା ଗ୍ଲିଟର ଥିମ୍, ଯୋଉଥିରେ ଚୁମ୍କି ଜିଙ୍କି ଉଡ଼ି ହେଲା, ଆଉ ସେ ଏତେ ପଡ଼ିଥିଲା ସେ ଜରି ଫଡ଼ି ପଡ଼ୁଥିଲା, ମାନେ ନ ଗାଧେଇକି ରହିପାରିବନି। ମୁଁ ଆସିଲି ଗିଜର ଗରମ ପାଣି କରି ଗାଧେଇଲି, ଏ ଦିନଟା ଅସନା ଟୋକା ଜମା ଗାଧେଇଲେନି, ହେଲା ଗାଧେଇଲେନି, ସେଥିରେ ସେମିତି ହେଲେ ମୁଁ ଗାଧେଇଲି ପୁରା ମୁଣ୍ଡ ଫୁଣ୍ଡ ତେଲ ଫେଲ ମାରି ପୁରା ପାରିକି କୁଣ୍ଡେଇ ଛୋଟ ପିଲା ଗୁଡ଼ ବୟ ଭଳିଆ କୁଣ୍ଡେଇକି ବସିଛି, ଆଉ ନୂଆ ଗାମୁଛା ପକେଇକି ଆଉ ଚବିଶ ପଚିଶ ଅଧିକ ହେଲାଣି। ହଉ ତ ଏତେ କଷ୍ଟରେ ଖାଇବା ପିଇବା ବନେଇକି ଦେଲି, କେମିତି ଲାଗିଲା କୁହ? ଭଲ ଲାଗିଲା, ଏତିକି ଆଉ ଟିକେ କୁହ? ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା ଯେ ମୋ ମନ ପୁରା କୁତ୍କୁତ୍ ହେଇଗଲା। ତାପରେ ତମେ କୁହ? ନାଇଁ ବହୁତ ବଢିଆ ଲାଗିଲା, ଏଇ ଯୋଉ ସେ ନୂଆ ଆଇଟମଟା କ'ଣ ଚିକେନ ସର୍ବା, ସର୍ବା ସେଇଟା ବଢିଆ ଲାଗିଲା, ମିକୁ ସବୁ ଖାଇଛନ୍ତି, ସିଏ ପୁରା ଭଲ ପିଲା, ସବୁ ଏଇ ଲୋକଟା ଖାଇଲାନି ବେଶୀ, ବାହାରେ ଖାଇଦେଇ ପଳେଇ ଆସିଲେ। ଆକ୍ଚୁଆଲି ଶୁଣନ୍ତୁ, ଆମର ମୁଁ ଜାଣିନଥିଲି ସେଠି ଖାଇବେ ପ୍ରୋଗ୍ରାମ ହେଇଛି ବୋଲି,
ସେଠି ବାଧ୍ୟ କଲେ କଣ ସେଠି କରୁଛୁ? ଟିକେ ଖାଲି ଟିକେ ଚାକି ଦେଇ ପଳେଇ ଆସିଥିଲେ ତାହେଲେ ମତେ କାହିଁ ଏତେ କାମ କରେ? କହିନଥିଲେ ନା ଆମକୁ ଯେ ଥଣ୍ଡା ଜ୍ୱରରେ ରୋଷେଇବାସ କରି ରଖିଲେ ଦେଖିଲା ବେଳକୁ ତମେ ବାହାରେ ଖାଇଦେଇ ପଳେଇ ନା, ଯାହା ବଢିଲା କାଲି ଖାଇବୁ ନା ଶୋଇଲା ନା ହେଲା ନା ସେ ସୋରବାଟା ବୋଉଙ୍କ ପାଇଁ ନେଇଯିବ କାଲି ସକାଳେ ହେଲା, ମୁଁ ଟିଫିନ ରେ ଭର୍ତ୍ତି କରିଦେବି। ହଁ ତ ସବୁ ଏଠି ଏକାଠି ବସିଛୁ, କଥାବାର୍ତ୍ତା ହବୁ, ଦିଟା ତିନିଟା ପର୍ଯ୍ୟନ୍ତ ଗପିବୁ, ତାପରେ ସକାଳୁ ଭୋର ଟିକେ ଶୋଇକି ଫେରି ସକାଳୁ ସକାଳୁ ଯିଏ ଯା କାମରେ ଯିବୁ। ତ ଆଜିର ବ୍ଲଗଟା ମୁଁ ଏଇଠି ଶେଷ କରିଦେଉଛି, ବାଏ। ତେଲଟା ବଢିଆ ବାସ୍ନା ହଉଥିଲା, ବାଏ ବାଏ ବାଏ।